ଖୋର୍ଦ୍ଧା ରେଳ ଡିଭିଜନ ନିରାକାରପୁର ଷ୍ଟେସନର ଉନ୍ନତିକରଣ ଏବଂ ନିରାକାରପୁର ଷ୍ଟେସନ ଏକ୍ସପ୍ରେସ୍ ଟ୍ରେନ୍ ରହଣି ପାଇଁ ନିରାକାରପୁର ରେଳ ଷ୍ଟେସନ ମାଷ୍ଟରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଞ୍ଚଳିକ କ୍ରିୟାନୁଷ୍ଠାନ କମିଟିର ଆବାହକ ପ୍ରସାଦ ଦାସଙ୍କ ଆବାହକତ୍ୱରେ ଷ୍ଟେସନ ମାଷ୍ଟରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦିଆଯାଇଛି। ବିପିନ କୁମାର ଜୟସିଂହଙ୍କ ନେତୃତ୍ୱରେ ବରିଷ୍ଠ ନାଗରିକ ମଞ୍ଚର ସଭାପତି ପ୍ରସନ୍ନ ନନ୍ଦ ଉପସ୍ଥିତ ରହି ଧାରଣା ଦେଇଥିବା ସମସ୍ତ କର୍ମକର୍ତ୍ତାମାନଙ୍କୁ ଷ୍ଟେସନର ବିଭିନ୍ନ ସମସ୍ୟା ସମ୍ପର୍କରେ ଏକ ଆଲୋଚନା କରାଯାଇଥିଲା। ନିରାକାରପୁର ଷ୍ଟେସନ ଉପରେ ଆଖପାଖ ଚାରିଖଣ୍ଡ ନିର୍ବାଚନ ମଣ୍ଡଳୀର ଲୋକମାନେ ନିର୍ଭର କରୁଥିବା ବେଳେ ଏହି ଷ୍ଟେସନରେ ଅନେକ ସମସ୍ୟା ରହିଥିବା ବେଳେ ନିରାକାରପୁର ଷ୍ଟେସନର ପ୍ଲାଟଫର୍ମ ଉନ୍ନତିକରଣ ସହିତ ଆଲୋକୀକରଣ, ପାନୀୟ ଜଳର ସୁବିଧା, 4 ନମ୍ବର ପ୍ଲାଟଫର୍ମରେ ଟିକେଟ୍ କାଉଣ୍ଟର ଏବଂ ନିରାକାରପୁର ଷ୍ଟେସନରେ ଭୁବନେଶ୍ୱର ମୁମ୍ବାଇ କୋଣାର୍କ ଏକ୍ସପ୍ରେସ୍, ପୁରୀ ଅହମ୍ମଦାବାଦ ଏକ୍ସପ୍ରେସ୍, ଭୁବନେଶ୍ୱର ଜୁନାଗଡ଼ ଏକ୍ସପ୍ରେସ୍ ରହଣି ପାଇଁ ବାରମ୍ବାର ଦାବି ନେଇ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ମାଧ୍ୟମରେ ରେଳ ବିଭାଗର ବରିଷ୍ଠ ଅଧିକାରୀମାନଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଆଗାମୀ ଦିନରେ ନିରାକାରପୁର ଷ୍ଟେସନର ସମସ୍ୟା ଏବଂ ନିରାକାରପୁରରେ ଅଧିକ ଏକ୍ସପ୍ରେସ୍ ଟ୍ରେନ୍ ନ ରହିଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଆଞ୍ଚଳିକ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଚେତାବନୀ ଦିଆଯାଇଛି। ନିରାକାରପୁର ଆଞ୍ଚଳିକ କ୍ରିୟାନୁଷ୍ଠାନ କମିଟିର ଜଣେ ସଦସ୍ୟ, ଆମର ଆଜିର ବୈଠକ ଏକ ଶାନ୍ତିପୂର୍ଣ୍ଣ ବୈଠକ। ଆମର ଉଦ୍ଦେଶ୍ୟ ହେଲା ନିରାକାରପୁର ଷ୍ଟେସନ କିଛି ୱେଲ୍ଫେୟାର, କିଛି ଟ୍ରେନ୍ର ରହଣି ବାବଦରେ କେବଳ, ଆଉ ଅନ୍ୟାନ୍ୟ କିଛି କିଛି ଟ୍ରେନ୍ ଇନ୍ ଦ ସେନ୍ସ କୋଣାର୍କ ଏକ୍ସପ୍ରେସ୍, ଆମର ଜୁନାଗଡ଼ ଏକ୍ସପ୍ରେସ୍ ପ୍ଲସ୍ ପୁରୀ ଅହମ୍ମଦାବାଦ ଏକ୍ସପ୍ରେସ୍, ଏ 3ଟି ଟ୍ରେନ୍ ଏଇଠି ରଖାଯାଉଛି। ତା ପ୍ଲସ୍ ତାପରେ ଏଠି ୱେଟିଂ ହଲ୍ ଯେଉଁ ଅଛି, ଏ ୱେଟିଂ ହଲ୍ ଅବସ୍ଥା ଠିକ୍ ନାହିଁ, ଠିକ୍ ବୁଲେନି, ଏସବୁ ଜିନିଷର ମେଣ୍ଟେନାନ୍ସ ଦରକାର। ଲାଟ୍ରିନ୍ ବାଥରୁମ୍ ହେବା ଆବଶ୍ୟକ, ଗୋଟେ ଟିକେଟ୍ କାଉଣ୍ଟର 4 ନମ୍ବର ଗୋଟେ ହେବା ଆବଶ୍ୟକ। ଯେଉଁ ମେଣ୍ଟେନାନ୍ସ ଚାଲିଛି ବର୍ତ୍ତମାନ ପ୍ଲାଟଫର୍ମରେ, ସେ କାମ ବି ଠିକ୍ ଭାବରେ ହେଉନି, ତାର ତଦାରଖ କରିବା ଦରକାର। ଏହିସବୁ ଜିନିଷ ଆମର ଉଦ୍ଦେଶ୍ୟ, ଆଉ ଅନ୍ୟାନ୍ୟ କିଛି। ଥ୍ୟାଙ୍କ୍ ୟୁ ସମ୍ପାଦକ ଦିନବନ୍ଧୁଙ୍କର। କିନ୍ତୁ ସବୁ ଭାଇମାନେ ସବୁ କଥା କହିଗଲେ, କିନ୍ତୁ ଦେଖନ୍ତୁ 4 ନମ୍ବର ଗେଟ୍ ପାଖରୁ ଆସି ଟିକେଟ୍ କରିବା ଭିତରେ ବହୁତ ଲୋକ ସମ୍ମୁଖୀନ ଅସମ୍ମୁଖୀନ ହୋଇ ବୋଲେ କିଏ ଗୋଡ଼ ହାତ କଟିଛି, କିଏ ତ ଲୋକ ମରିଛି, ଏଭଳିଆ ବି ହେଇଛି। ଆଉ ଆମର ପାସେଞ୍ଜର ହଲ୍ଟରେ ଯଦି କଣ୍ଟ୍ରାକ୍ଟ ହିସାବରେ ଗୋଟେ ଟିକେଟ୍ କାଉଣ୍ଟର ଖୋଲାଯାଉଛି, 4 ନମ୍ବରରେ କ'ଣ ପାଇଁ ନ ହେବ? ଆଉ କିଛି ଦିନ ତଳେ ଏଇଠି ଗୋଟେ ଚା ପାନ ଦୋକାନ ହେଇଥିଲା, ଲୋକମାନେ ଖାଇପିଇ ଆରାମରେ ଯାଉଥିଲେ, ସେଇଟା ଏଇ 1 ନମ୍ବର ହେବା ଦ୍ୱାରା ସେ ବୋଲେ ଲୋକସାନ କରି ଘରକୁ ଫେରିଗଲା। ସେଇଟା ଯଦି 4 ନମ୍ବର ହେଇଥାନ୍ତା ଏଭଳି ଘଟଣା ଘଟିନଥାନ୍ତା। ମୁଁ ପ୍ରସାଦ କୁମାର ଦାସ, ଆବାହକ ଆଞ୍ଚଳିକ କ୍ରିୟାନୁଷ୍ଠାନ କମିଟି। ଧାରଣାର ମୁଖ୍ୟ ଲକ୍ଷ୍ୟ ହେଲା, ଯେହେତୁ ନିର୍ବାଚନ ମଣ୍ଡଳୀ ଅଭିଭକ୍ତ ପୁରୀ ଜିଲ୍ଲାର ଏଇ ନିରାକାରପୁର ଗୋଟିଏ ନିହାତି ଜରୁରୀ ଷ୍ଟେସନ, ଯେଉଁ ଷ୍ଟେସନ ଉପରେ ମୁଁ ପୂର୍ବ ବକ୍ତବ୍ୟରେ କହିଛି ଏଠି 7ଟି ନିର୍ବାଚନ ଡିପେଣ୍ଡ କରୁଛି। ତେଣୁ ଆମର ଲକ୍ଷ୍ୟ ହେଲା କେମିତି ଅଞ୍ଚଳବାସୀ କେମିତି ସହଯୋଗ ପାଇବେ, ଏ ଅଞ୍ଚଳରେ ଇନ୍ଡାଇରେକ୍ଟଲି କେମିତି ବିକାଶ ହେବ, ଇନ୍ଡାଇରେକ୍ଟଲି କେମିତି ରୋଜଗାର ମିଳିବ। ଗୋଟିଏ ଟ୍ରେନ୍ ରହିବା ଦ୍ୱାରା କିଛି ରୋଜଗାର ବି ବଢ଼ିପାରେ। ଏଇଠି ପାଖରେ ଗୋଟେ ଇଣ୍ଡଷ୍ଟ୍ରିଆଲ ବେଲ୍ଟ ହେଉଛି, ଯେଉଁଠିକି ଲକ୍ଷ ଲକ୍ଷ ଲୋକ ଏବେ ରୋଜଗାର, ହଜାର ହଜାର ଲୋକ ପାଇବେ, ସେ ଲୋକ ଯେମିତି ଭବିଷ୍ୟତରେ ଏଠୁ ଦୂରଗାମୀ ଜାଗାକୁ ଯାଇପାରିବେ। ତେଣୁ ଆମର ଲକ୍ଷ୍ୟ ହେଲା ନିରାକାରପୁର ଷ୍ଟେସନ ବିକାଶ ହେବ। ପଇସା 18 ଷ୍ଟେସନରେ କିଛି ବିକାଶ ନାହିଁ, ଏବାଟେ ଆପଣ ଜାଣିଲେ 4 ନମ୍ବର ପ୍ଲାଟଫର୍ମ ଆମର ମୁଖ୍ୟ ପ୍ରବେଶ ଦ୍ୱାର ହେଇଥିଲେ ବି ସେବାଟେ ଟିକେଟ୍ କାଉଣ୍ଟର ନାହିଁ, ପାର୍କିଂର ସୁବିଧା ନାହିଁ, ସେବାଟେ ଗୋଟେ ଷ୍ଟ୍ରିଟ୍ ଲାଇଟ୍ ନିହାତି ଆବଶ୍ୟକ। ଏପଟେ ଏଇଭଳି ସବୁ କାର୍ଯ୍ୟ, ଏପଟେ ଯେଉଁ କାମ ହେଉଛି ନିମ୍ନମାନର କାମ, ଆମେ ଅଫିସରମାନଙ୍କୁ ଉଚ୍ଚପଦସ୍ଥ ଅଧିକାରୀ କହୁଛି, ଷ୍ଟେସନ ରହିବା ସହିତ ଆମ ଅଞ୍ଚଳ କେମିତି ବିକାଶ ହେବ, ଷ୍ଟେସନର ବିକାଶ ହେବ, ସରକାର ଏହାଠୁ ରାଜସ୍ୱ ପାଇବେ, ତା ପାଇଁ ମୁଁ ସରକାରଙ୍କୁ ନିବେଦନ କରୁଛି କାର୍ଯ୍ୟକ୍ରମ ପଦକ୍ଷେପ ନେଲେ ବହୁତ ସୁନ୍ଦର ପଦକ୍ଷେପ ହେବ, ନଚେତ ଆଗାମୀ ଦିନରେ ଅଞ୍ଚଳବାସୀ ତାର ବିକଳ୍ପ ବନ୍ଦୋବସ୍ତ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।